एशिया क्रीड़ा पुरुष हॉकी रे भारत को स्वर्ण पदक जापान को 5-1 गोल रे परास्त कला टीम इंडिया भारत को 22 नंबर स्वर्ण पदक देले हॉकी टीम पेरिस ओलंपिक्स रो टिकेट पाइला पुरुष हॉकी दल एशिया क्रीड़ा पुरुष हॉकी रे भारत को स्वर्ण पदक जापान को 5-1 गोल रे परास्त कला टीम इंडिया भारत को 22 नंबर स्वर्ण पदक देइछंती हॉकी टीम तबे पेरिस ओलंपिक्स रो टिकेट पाइछि पुरुष हॉकी दल एशियन गेम्स को लेकर ये बड़ खबर भारत को 22 नंबर स्वर्ण पदक देछि हॉकी टीम पेरिस ओलंपिक्स रो टिकेट पुरुष हॉकी दल पाई परिछि एवं वर्तमान रो बड़ खबर एशियन गेम्स को लेकर एशिया क्रीड़ा पुरुष हॉकी रे भारत को स्वर्ण पदक मिलिछि ये निश्चित आम समस्त को पाई खुशी रो कथा गौरव रो कथा जे भारत पुणि थरे स्वर्ण पदक हासिल करिछि एवं भारत को ये 22 नंबर स्वर्ण पदक बोली आमे कहि परबा पेरिस ओलंपिक्स रो टिकेट मध्य पुरुष हॉकी दल पाई परछि ए बाबद्र अधिक सूचना पाई सुशांत साहू आम प्रतिनिधि फोन लाइन ने जोड़ी होई छेंती सुशांत एशियन गेम्स को नेकी जहां बड़ खबर आसुछि भारत को पुणि स्वर्ण पदक एवं ये 22 नंबर स्वर्ण पदक ନିହାତି ଭାବେ ଆଜି ହକି ଟିମ୍ ଠାରୁ ଯୋଉଭଳି ଭାବେ ପ୍ରଦର୍ଶନ ଆଶା କରୁଥିଲା କରାଯାଉଥିଲା ବିଶେଷ କରି ପୁରୁଷ ହକି ଦଳ ବହୁତ ଭଲ ପ୍ରଦର୍ଶନ କରିଛି ଏବଂ ପୁରା ସମ୍ପୂର୍ଣ୍ଣ 4ଟି ଯାକ କ୍ୱାର୍ଟରରେ ଦମଦାର ପ୍ରଦର୍ଶନ କରିବା ସହ ସ୍ୱର୍ଣ୍ଣ ପଦକ ଜିତିଛି ଏବଂ ଫାଇନାଲରେ ଜାପାନକୁ 5-1 ଗୋଲରେ ହରାଇ ଏଇ ଯୋଉ ମେଡାଲଟି ଜିତିଛି ତା ସହିତ 2024 ଯୋଉଟା ଜାଣିଛନ୍ତି ପ୍ୟାରିସ ଅଲମ୍ପିକ ପାଇଁ ଯୋଉଟା କିଛି ସମୟ ପୂର୍ବରୁ ଆପଣ କହୁଥିଲେ ସେଥିପାଇଁ ମଧ୍ୟ ଭାରତୀୟ ଦଳ ସିଧାସଳଖ ଭାବେ କ୍ୱାଲିଫାଏ କରିଛି ତା ସହିତ ଯଦି ଆପଣ ଇତିହାସ ଦେଖିବେ ଏସିଆନ ଗେମ୍ର 2014 1998 ଏବଂ 1966 ମଧ୍ୟ ଭାରତୀୟ ଦଳ ପୂର୍ବରୁ ସ୍ୱର୍ଣ୍ଣ ପଦକ ଜିତି ସାରିଛି କିନ୍ତୁ ଯେହେତୁ ଚଳିତ ବର୍ଷ ପୂର୍ବ ସଂସ୍କରଣରେ ଆପଣ ଜାଣିଛନ୍ତି ପୂର୍ବ ସଂସ୍କରଣରେ ଯୋଉଟା ରହିଥିଲା ଆମର ଅଲମ୍ପିକରେ ସେଥିରେ ଭାରତୀୟ ଦଳ ବ୍ରୋଞ୍ଜ ଜିତିଥିଲା ତେଣୁ ଆଶା କରାଯାଉଥିଲା ଏଇ ଯୋଉ ଭାରତୀୟ ଦଳ ଠାରୁ କିଛି ଭଲ ପ୍ରଦର୍ଶନ ଆଶା କରିବା ପାଇଁ ଏବଂ ସେହିଭଳି ଭାବେ ଆମେ କିଛି ଭଲ ପ୍ରଦର୍ଶନ ଦେଖିଛେ ଏବଂ ଟୋଟାଲ ଟୁର୍ଣ୍ଣାମେଣ୍ଟରେ ଯଦି ଆପଣ ଟିମ୍ ଇଣ୍ଡିଆକୁ ଦେଖିବେ ବିଶେଷ କରି ଭାରତୀୟ ପୁରୁଷ ହକି ଟିମ୍ ପୁରା ଅପରାଜୟ ରହିଛି ଲିଗ୍ ପର୍ଯ୍ୟାୟର 4ଟି ଯାକ ମ୍ୟାଚ୍ ବିଜୟ ହାସଲ କରିଛି ଏବଂ ତାପରେ ସେମିଫାଇନାଲ ମ୍ୟାଚ୍ ମଧ୍ୟ ବିଜୟ ହାସଲ କରିଛି ଏବଂ ଫାଇନାଲରେ ମଧ୍ୟ ଗୋଟେ ପ୍ରକାର ଏକତରଫା ବିଜୟ ହାସଲ କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ କାରଣ 5-1 ଗୋଲ ବ୍ୟବଧାନରେ ଯୋଉ ଜିତିବା ସେଇଟା ମଧ୍ୟ ଗୋଟେ ବଡ଼ ବ୍ୟବଧାନ ବୋଲି କହିପାରିବା ତା ସହିତ ସ୍ୱର୍ଣ୍ଣ ପଦକ ସଂଖ୍ୟା ଭାରତର 22 ପହଞ୍ଚିଛି ତା ସହିତ ସମ୍ପୂର୍ଣ୍ଣ ପଦକ ସଂଖ୍ୟା ଯଦି ଆପଣ ଦେଖିବେ ଭାରତର ଏହି ସ୍ୱର୍ଣ୍ଣ ପଦକ ସହ 95ରେ ପହଞ୍ଚିଛି ଏବଂ ଏସିଆନ ଗେମ୍ ପୂର୍ବରୁ ଆମେ ଯୋଉ ନାରା ଦଉଥିଲେ ଏଥର ଆମେ ମେଡାଲ ଯୋଉ ଚାଲିଥିଲା ସେଇଟା 100 ପାର କରିବା ବୋଲି ସେଇଟା ଏକ ପ୍ରକାର କନଫର୍ମ ହେଇଯାଇଛି କାରଣ ଆଜି ଯୋଉ ଗ୍ରୀସ୍ ଟିମ୍ ସେମାନେ ସିଲଭର ଜିତିଲେ ତା ସହିତ ତୀରନ୍ଦାଜିରୁ ମଧ୍ୟ ପଦକ ଆସିଲା ଏବଂ ଆସନ୍ତାକାଲି ମଧ୍ୟ ତୀରନ୍ଦାଜି ଏବଂ କୁସ୍ତିରୁ କିଛି ମେଡାଲ ଆସିବାର ସମ୍ଭାବନା ରହିଛି ଏବଂ ପୁରୁଷ କ୍ରିକେଟ ଦଳ ମଧ୍ୟ କହିବାକୁ ଗଲେ ତାଙ୍କ ଠାରୁ ଆମେ ସ୍ୱର୍ଣ୍ଣ ପଦକ ଆଶା କରୁଛୁ ଏବଂ ତା ସହିତ ମହିଳାରେ ଆପଣ କବାଡି ଦଳ କଥା କହିବା କିମ୍ବା ପୁରୁଷ କବାଡି ଦଳ ତାଙ୍କ ଠାରୁ ମଧ୍ୟ ଭାରତ 2ଟି ମେଡାଲ ଆଶା କରୁଛି ଏମିତି ଭାରତର ଯୋଉ ଟାର୍ଗେଟ ଥିଲା 100 ମେଡାଲ ସେଇଟା ନିହାତି ଭାବେ ଆମେ ଦେଖୁଛେ 100ରୁ ଉର୍ଦ୍ଧ୍ୱ ମେଡାଲ ଆସିବାର ସମ୍ଭାବନା ରହିଛି ବିଶେଷ କରି ଆପଣ ଯୋଉ କଥାଟି କହୁଛନ୍ତି ହକିରେ ପ୍ରଦର୍ଶନ କଥା ପୁରା ଏଣ୍ଟାୟାର ଟୁର୍ଣ୍ଣାମେଣ୍ଟରେ ଦେଖନ୍ତୁ ଭାରତୀୟ ହକି ଦଳ ଦମଦାର ପ୍ରଦର୍ଶନ କରିଛି ଉଜବେକିସ୍ତାନ ବିପକ୍ଷରେ 16ଟି ଗୋଲ ମାରିଛନ୍ତି ସେହିପରି ସିଙ୍ଗାପୁର ବିପକ୍ଷରେ ମଧ୍ୟ ଭାରତୀୟ ହକି ଦଳ 16ଟି ଗୋଲ ସ୍କୋର କରିଛନ୍ତି ତେଣୁ ପୁରା ଟୁର୍ଣ୍ଣାମେଣ୍ଟରେ ଆପଣ ଦେଖନ୍ତୁ ପୁରା ଡୋମିନେଟ୍ କରିକି ଟିମ୍ ଇଣ୍ଡିଆ ଖେଳିଛି ଯୋଉଭଳି ଭାବେ ଯୋଉଟା ରାଉରକେଲା ଏବଂ ଭୁବନେଶ୍ୱରରେ ଯୋଉ ଖେଳା ଯାଇଥିଲା ହକି ବିଶ୍ୱକପ୍ ହକି ବିଶ୍ୱକପ୍ରେ ଯେତେବେଳେ ଭାରତ କ୍ୱାର୍ଟର ଫାଇନାଲକୁ ଯାଇପାରିନଥିଲା ସେତେବେଳେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରାଯାଇଥିଲା କାରଣ ଏଫ୍ଆଇଏଚ୍ ର୍ୟାଙ୍କିଙ୍ଗରେ ଭାରତ 3 ନମ୍ବରରେ ଥାଇକି ବି କ୍ୱାର୍ଟର ଫାଇନାଲକୁ ଯାଇପାରିନଥିଲା ମାତ୍ର ଏବେ ଯୋଉଭଳି ଭାବେ ଭାରତୀୟ ଦଳ କମ୍ବ୍ୟାକ୍ କରିଛି ଏବଂ ତମେ ଯଦି ହକି କଥା କହିବା କେବଳ ହକି ନୁହେଁ ପୁରା ଖେଳକୁ ଯଦି ଆମେ ଦେଖିବା ତ ଭାରତର କମ୍ବ୍ୟାକ୍ ଏବଂ ଭାରତର ପ୍ରଦର୍ଶନ ଦମଦାର ରହିଛି ଏବଂ ବର୍ତ୍ତମାନ ସମୟରେ ଭାରତ ଖେଳ ଦୁନିଆରେ ନିଜର ପରିଚୟ ବଦଳାଇଛି ଏବଂ ଆହୁରି ଅଧିକ ଦମଦାର ରୂପରେ ମୈଦାନକୁ ଆସିଛି ବୋଲି କହିପାରିବା ନିହାତି ଭାବେ କାରଣ ଦେଖନ୍ତୁ ଏସିଆନ ଗେମ୍ କଥା ଆପଣ ଯଦି କହିବେ 1951 ମସିହା ଯୋଉଟା ପ୍ରଥମ ସଂସ୍କରଣ ଯୋଉଟା ଭାରତରେ ଖେଳା ଯାଇଥିଲା ଏସିଆନ ଗେମ୍ରେ ସେଥିରେ ଆମେ 15ଟି ସ୍ୱର୍ଣ୍ଣ ଜିତିଥିଲେ ଏବଂ ପୁରା ମେଡାଲ ଯଦି ଆପଣ ଦେଖିବେ 51ଟି ଥିଲା ତା ସହିତ 2018 ମସିହା ଆମକୁ ଲାଗିଗଲା ସେଇ ଯୋଉ ସ୍ୱର୍ଣ୍ଣ ପଦକ ସଂଖ୍ୟାକୁ ଟପିବା ପାଇଁ ଅର୍ଥାତ୍ 2016ର ଯୋଉ ଏସିଆନ ଗେମ୍ ଜକର୍ତ୍ତାରେ ଖେଳା ଯାଇଥିଲା
ସେଥିରେ ଆମେ 16 ସ୍ୱର୍ଣ୍ଣ ଜିତିଲେ ଏବଂ ପଦକ ସଂଖ୍ୟା ସର୍ବାଧିକ ଆମେ ସେତେଥର ଜିତିଥିଲେ, ସେଇଥର 70 ପଦକ ଆମେ ଜିତିଥିଲେ। ଚଳିତ ବର୍ଷ ଯୋଉ ଟାର୍ଗେଟ ଆମେ କରିଥିଲେ ଏବଂ ବିଶେଷ କରି 6 ପଦକ ହାସଲ କରିବା ବୋଲିକି, କିନ୍ତୁ ଯୋଉଭଳି ଭାବେ ପ୍ରଦର୍ଶନ ରହିଛି 6 ପଦକରୁ ଉର୍ଦ୍ଧ୍ୱ ଆସୁଛି ଏବଂ ଆଶା କରିବା ଆହୁରି ଭଲ ପ୍ରଦର୍ଶନ ପାଇଁ। ତା ସହିତ ଆପଣ ସବୁ ଖେଳ ଯଦି ଦେଖନ୍ତୁ ଆଥଲେଟିକ୍ସରେ ଆପଣ ଦେଖିବେ ପୂର୍ବଥର ଆମେ 20 ପଦକ ପାଇଥିଲେ କିନ୍ତୁ ଚଳିତ ବର୍ଷ ଆମେ 29 ପଦକ ଜିତିଛନ୍ତି। ସେଭଳି ଭାବେ ଆପଣ ପ୍ରଥମରୁ ଦେଖନ୍ତୁ ରୋଇଂରେ ଯଦି ଆପଣ ଦେଖିବେ ପୂର୍ବଥର ସଂସ୍କରଣରେ ଆମେ 3 ମେଡାଲ ପାଇଥିଲେ, ମାତ୍ର ଚଳିତ ବର୍ଷ ପାଖାପାଖି 5-6 ମେଡାଲ ଆସିଛି। ସେହିପରି ଭାବେ ପୂର୍ବଥର ସୁଟିଂରୁ ମଧ୍ୟ ଏତେ ସଂଖ୍ୟକ ପଦକ ଆସିନଥିଲା, ଚଳିତ ବର୍ଷ ଯେତିକି ପଦକ ଆସିଛି। ତେଣୁ ନିହାତି ଗୋଟେ ପ୍ରକାର ଆମେ କହିପାରିବା ଧୀରେ ଧୀରେ କ୍ରୀଡ଼ା କ୍ଷେତ୍ରରେ ଆମର ସୁଧାର ଆସିଛି। ଏକଥା ଆମେ ଯୋଉ ଅଲମ୍ପିକରେ ଆମେ ଖାତା ଖୋଲି ପାରୁନଥିଲେ କିନ୍ତୁ ଅଲମ୍ପିକରେ ମଧ୍ୟ ଆମେ ପଦକ ଜିତୁଛେ ଏବଂ ଟ୍ରାକ୍ ଫିଲ୍ଡ ଇଭେଣ୍ଟରେ ମଧ୍ୟ ଆପଣ ଦେଖିଥିବେ ଅନ୍ତର୍ଜାତୀୟ ସ୍ତରରେ ଯଦି ଦେଖିବା ଭାରତ ଖେଳ ଦୁନିଆରେ ମଧ୍ୟ ବିକାଶ କରିଛି ଏବଂ ଆଗକୁ ଯାଇଛି, ନିଜର ପରିଚୟ ସୃଷ୍ଟି କରୁଛି, ନୂଆ ନୂଆ ପ୍ରତିଭା ସାମ୍ନାକୁ ଆସୁଛି। ଏବଂ ଯଦି ବିଶେଷ କରି ହକି କଥା କହିବା, ଭାରତୀୟ ହକି ଦଳର ଯେଉଁ ଦମଦାର ପ୍ରଦର୍ଶନ ରହିଛି ତାହା ନିଶ୍ଚିତ ଭାବରେ ପୁରା ବିଶ୍ୱରେ ଭାରତକୁ ପ୍ରଶଂସନୀୟ କରିଛି। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ସବିଶେଷ ଅପଡେଟ୍ ପାଇଁ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।